ଓମ୍ ଶାନ୍ତି। ନମସ୍କାର। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ। ଆଜି ମୁଁ ନୂଆ ଆଇଟମ୍ ଗୋଟେ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଆମେ ତ ଡେଲି ଆମେ ତରକାରୀ ବନାଉଛେ, ଆଜି ଗୋଟେ ଭଜା ବନେଇବା। ଯେଉଁ ଦେଖାଯାଉଛି ସଜନା ଛୁଇଁ, ସଜନା ଛୁଇଁ ଆଉ ଆଳୁର ଗୋଟେ ନୂଆ ଷ୍ଟାଇଲ୍ର ଭଜା ଆମେ ବନେଇବା। ନୂଆ ଷ୍ଟାଇଲ୍ର, ନୂଆ ଟେଷ୍ଟି ମଧ୍ୟ, ବହୁତ ଭଲ ଲାଗିବ ମଧ୍ୟ। ତ ଆମେ ସଜନା ଛୁଇଁ ଏମିତି 8 10ଟା ମୁଁ ନେଇଯାଇଛି। ଆଳୁ ଆପଣ ପକାଇଲେ ବି ହେବ, ନ ପକାଇଲେ ବି ହେବ। ମୁଁ ଏଠି 2ଟା ଆଳୁ ପକାଇ ଦେଇଛି। ତ ବର୍ତ୍ତମାନ ସଜନା ଛୁଇଁ କ'ଣ କରିବା, ତା ଚୋପା ବାହାର କରିକି ତାକୁ ଆମେ କାଟିଦେବା। ତ ସଜନା ଦେଖନ୍ତୁ, ଏଇଭଳି ଆପଣ ସଜନା ଛୁଇଁକୁ କାଟିଦେବେ। ତା'ର ଯେଉଁ ଇଏ ଅଂଶଟା, ଚୋପାଟା ଏମିତି କାଢ଼ିଦେବେ। ଏମିତି କରିକି ସବୁ ସଜନା ଛୁଇଁ ଆପଣ କାଟିଦେବେ। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ସଜନା ଛୁଇଁକୁ ଏଇଭଳିଆ କାଟି ଦେଇଛି। ଆଉ ଯେଉଁ 2ଟା ଆଳୁ ନେଇଥିଲି, ସେ ଆଳୁ 2ଟା ମଧ୍ୟ ଏମିତି ଲମ୍ବା ଲମ୍ବା ଆପଣମାନେ କାଟିଦେବେ, କାହିଁକିନା ସଜନା ଛୁଇଁ ଆଉ ଲମ୍ବା ଲମ୍ବାଟା ଲମ୍ବା ଲମ୍ବା କଟା ହେଇଛି, ତ ଆଳୁ ବି ସେଇଭଳିଆ ଆପଣ ଲମ୍ବା ଲମ୍ବା କାଟିଦେବେ। ତ ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଧୋଇଦେବା, ଭଲ ଭାବରେ ଧୋଇଦେବା। ତ ଗୋଟେ ଆମେ ଗ୍ୟାସ୍ ଅନ୍ କରିଛୁ, କଡ଼େଇ ଗୋଟେ ମୁଁ ବସେଇଛି। ତ ବର୍ତ୍ତମାନ ସେ ସଜନା ଆଉ ଆଳୁକୁ ଆମେ ଟିକେ ତାକୁ ସିଝେଇବା। ତ କିଛି ମୁଁ ପାଣି ଦେବି। ତ ଟିକେ ଆମେ ତାକୁ ଆମେ 10 ମିନିଟ୍ ଆମକୁ ସିଝେଇବାକୁ ପଡ଼ିବ। ତ ଆମେ ସେଇ ପାଣିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଅଳ୍ପ ଲୁଣ ଦେଇଥିବେ, ପରେ ବି ଆମେ ପକାଇ ପାରିବା। ଆଉ ଟିକେ ହଳଦୀ ପକାଇବା। ତ ବର୍ତ୍ତମାନ ଟିକେ ଛାଡ଼ିଦେବା, ପାଣି ପୁରା ଫୁଟିବ। ଫୁଟିଲା ପରେ ଆମେ ମୁନୁଗା ଆଳୁକୁ ପକାଇବା। ଦେଖନ୍ତୁ, ପାଣି ଆମର ଫୁଟିଗଲା। ତ ବର୍ତ୍ତମାନ ଯେଉଁ ସଜନା ଛୁଇଁ ଆଳୁକୁ କାଟିକି ଆମେ ରଖିଥିଲୁ, ଏଇଭଳିଆ ଆପଣ ସିଝେଇ ଦେବେ। ତ ଏଇଭଳିଆ ପକାଇକି ଆମେ ଘାଣ୍ଟି ଦେବା। ଟିକେ ଘାଣ୍ଟିକି ପୁଣି ଆମେ ଢଙ୍କଣ ଆମେ ଢାଙ୍କିଦେବା, ଟିକେ ସିଝିବାକୁ ଦେବା। ତ ଆମର ସଜନା ଛୁଇଁ ଆଉ ଆଳୁ ସିଝୁଛି। ତ ବର୍ତ୍ତମାନ ଆଉ ଗୋଟେ କଡ଼େଇ ଆମେ ନେବା, ଗ୍ୟାସ୍ ଅନ୍ କରିବା। ତ କଡ଼େଇ ବର୍ତ୍ତମାନ ଆମର ଗରମ ହେଇଯାଇଛି। ତ ଆମେ ଟିକେ ତେଲ ପକାଇବା। ଟିକେ ଟିକେ ଅଧିକ ଟିକେ ତେଲ ଲାଗିବ, 3 ଚାମଚ ଖଣ୍ଡେ ତେଲ ଲାଗିବ। ଆମେ ବେସନ ପକାଇକି ସଜନା ଛୁଇଁକି ଆମେ ଭାଜିବା। ତ ଜିରା ପକାଇବା ଟିକେ, 1 ଚାମଚ ଆମେ ଜିରା ପକାଇବା। ତ 1 ଚାମଚ ଆମେ ସୋରିଷ ପକାଇବା। ତ ଆମେ କଞ୍ଚା ଲଙ୍କା 2 3ଟା ପକାଇଦେବା। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେଇଦେବା। ଟିକେ ହେଙ୍ଗୁ ପକାଇବା, ହେଙ୍ଗୁ ପକାଇଲେ ଟେଷ୍ଟ ଆସିବ। ତ ଟିକେ ଭାଜିବା। ତ ଆମେ ବେସନ ପକାଇବା ଏଥିରେ, 3 ଚାମଚ ଆମେ ବେସନ ପକାଇବା। 3 ଚାମଚ ବେସନ ପକାଇକି ତେଲରେ ଆମେ ବେସନକୁ ଭଲ ଭାବରେ ଭାଜିବା। ବେସନକୁ ପୁରା ଆମେ ଭଲ ଭାବରେ ଭାଜିବା, ଏଇଭଳିଆ ପୁରା ଆମେ ତାକୁ ଲାଲ ଲାଲ କରିବା। ବେସନ କଞ୍ଚା ରହିଲେ ଭଜାଟା ଭଲ ଲାଗିବନି। ତ ଆ ଭିତରେ ଆମେ ଟିକେ କାଶ୍ମୀରୀ ଲାଲ ପକାଇଦେବା। ତ ଏଇଭଳି ଆମେ ଭାଜିବା, ଟିକେ ହଳଦୀ ପକାଇବା। ଦେଖନ୍ତୁ, ଏଇଭଳି ଆମେ ବେସନକୁ ଭାଜି ଦେଇଛୁ। ତ ଯେଉଁ ମୁନୁଗା ଆମେ ସିଝେଇଥିଲୁ, ତ ବର୍ତ୍ତମାନ ଆମେ ଏଥିରେ ପକାଇଦେବା ମୁନିଗା ଆଳୁ। ଏଇ ସଜନା ଛୁଇଁକି ମଧ୍ୟ ବି ମୁନିଗା କୁହାଯାଉଛି। ତ ସଜନା ଛୁଇଁ ଆଳୁକୁ ଆମେ ଏଇଭଳିଆ ପକାଇଦେବା। ପକାଇକି ତାକୁ ଆମେ ଭାଜିବା। ଏଇଭଳି ଆପଣମାନେ ସମସ୍ତେ ଭାଜିଦେବେ, ବହୁତ ଭଲ ଲାଗିବ। ଆଉ କଲର୍ ମଧ୍ୟ ବି ବହୁତ ଭଲ ଲାଗିବ, ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ। ଯିଏ ବି ଗେଷ୍ଟ ଆସୁଛନ୍ତି, ଆପଣ ତାଙ୍କୁ ବନେଇକି ମଧ୍ୟ ବି 5 ମିନିଟ୍ରେ ମଧ୍ୟ ଏଇଟା ହେଇଯାଉଛି, ବନେଇକି ମଧ୍ୟ ତାଙ୍କୁ ଖାଇବାକୁ ଦେଇପାରିବେ। ଦେଖନ୍ତୁ, ଏଇଭଳିଆ ଆପଣ ଭାଜିବେ। ଟିକେ ଆମେ ଲୁଣ ପକାଇଥିଲୁ, ଆଉ ଟିକେ ଆମେ ଲୁଣ ପକାଉଛୁ, ଟିକେ କମ୍ ଲାଗୁଛି। ତ ଟିକେ ଆମେ ଧନିଆ ଗୁଣ୍ଡ ପକାଇବା ମସଲା ଗୁଣ୍ଡରେ। ଖାଲି ଧନିଆ ଗୁଣ୍ଡ ପକାଇଲେ ଏମିତି ବି ଆପଣ ଖାଇପାରିବେ, ଯେହେତୁ ବେସନ ପଡ଼ିଛି। ତ ଆମର ଧନିଆ ଗୁଣ୍ଡ ଯଦି ଅଛି ଏଭେଲେବୁଲ୍, ତାହେଲେ ପକାନ୍ତୁ, ନ ପକାଇଲେ ବି ହେବ। ଆମ ପାଖରେ ଥିଲା, ଆମେ ପକାଇଦେଲୁ। ତ ଏଇଭଳିଆ ପୁରା ଭଲ ଭାବରେ ଫ୍ରାଏ କରିଦେବେ। ଆମର ହେଇ ଆସିଲାଣି, ଆଉ 2 ମିନିଟ୍ ଆମେ ଏମିତି ଖୋଲା ଛାଡ଼ିଦେବା। ଦେଖନ୍ତୁ, ଭଜା ଆମର ହେଇଗଲା। ଏଇଭଳିଆ ଲାଲ ଲାଲ ମଧ୍ୟ ହେଇଯାଇଛି, ଆଉ ବଢ଼ିଆ ମଧ୍ୟ ଟେଷ୍ଟ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଖାଇଲେ ଆଉ କେତେ ସୁନ୍ଦର ହେଇଯାଇଥିବ ପୁରା। ତ ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିବା। ତ ଗୋଟେ ପାତ୍ରକୁ ଆମେ କାଢ଼ିବା। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଆମର ମୁନିଗା ସଜନା ଛୁଇଁ ଆଳୁ ଅଲରେଡ଼ି ଭଜା ହେଇଯାଇଛି, ବେସନରେ ଭଜା ହେଇଛି। ଆଳୁ, ସଜନା ଛୁଇଁ ଆଉ ବେସନ ଭଜା ଦେଖିବାକୁ ବହୁତ ସୁନ୍ଦର, ଆଉ ଆପଣ ଆକୁ ଭାତ ସହିତ ବହୁତ ଟେଷ୍ଟ ଲାଗିବ, ଖାଇପାରିବେ। ଯେହେତୁ ଆଳୁ ପଡ଼ିଛି, ଆପଣ ରୁଟି ସହିତ ବି ଖାଇପାରିବେ। ଯଦି ଆପଣଙ୍କର ସୁଗର ଅଛି, ସୁଗର ପେସେଣ୍ଟ ଅଛନ୍ତି, ତ ଆପଣ ଆଳୁ ନ ପକାଇଲେ ମଧ୍ୟ ସଜନା ଛୁଇଁ ବନେଇ ପାରିବେ। ଆଉ ବହୁତ ଦେହ ପାଇଁ ବହୁତ ଭଲ। ନିଜେ ବନାନ୍ତୁ ଆଉ ବନେଇକି ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ନୂଆ ରେସିପି ନେଇକି ମୁଁ ଆଉ ଥରେ ଆପଣମାନଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।